ସାଙ୍ଗମାନେ ଶିରାଟା ଯେଉଁ ହେଇଥିଲା ତ ସେଟା ଲବଙ୍ଗଟା ପୁରା କଡ଼େଇ ସହିତ ସେଠି ଲାଗିଯାଉଛି ତ ବାହାରିବାରେ ଟିକେ ଅସୁବିଧା ହେଉଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ସାଙ୍ଗମାନେ ଆଜି ଆସନ୍ତୁ ଆମେ ବନେଇବା ଲବଙ୍ଗ, ଲବଙ୍ଗ ତ କହନ୍ତିନି, ଲବଙ୍ଗୀ କହନ୍ତି। ତ ଆସନ୍ତୁ ଆଜି ଆମେ ଲବଙ୍ଗୀ ବନେଇବା। ୟା ପାଇଁ ବେଶୀ କିଛି ଜିନିଷ ବି ଦରକାର ନାହିଁ, ଦୁଇଟା ଜିନିଷ ଦରକାର। ତ ଆପଣମାନେ ଚାହିଁଲେ ବହୁତ କମ୍ ଖର୍ଚ୍ଚରେ, ବହୁତ କମ୍ ପଇସାରେ, ବହୁତ କମ୍ ସମୟରେ ବନେଇକି ଖାଇପାରିବେ। ଆଉ ଆପଣମାନେ ତ ହୋଟେଲରେ ଖାଉଥିବେ କହୁଥିଲେ, କେବେ ଘରେ ବନେଇକି ଖାଇନଥିବେ। ତ ମୁଁ ଆଜି ଆପଣମାନଙ୍କୁ ଘରୋଇ ପଦ୍ଧତିରେ, ମାନେ ଘରୋଇ ପ୍ରୋସେସରେ କେମିତି କ'ଣ ବନେଇବେ ସେଇଟା ମୁଁ ଆଜି ଆପଣମାନଙ୍କୁ କହିବି। ତ ଚାଲନ୍ତୁ ୟା ପାଇଁ କ'ଣ କ'ଣ ଜିନିଷ ଦରକାର ମୁଁ ଏବେ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ଆମେ ଲବଙ୍ଗୀ ବନେଇବା ପାଇଁ ଫାଷ୍ଟ ନେଇଯାଇଛେ କିଛି ମଇଦା, ତାପରେ ଏଠି ଟିକେ ଲୁଣ, ଆଉ ନେଇଯାଇଛି ଲବଙ୍ଗୀ। ଏଥିରେ ହେଉଛି ଆମର ଖାଇବା ସୋଡ଼ା, ତ ଏଟା ହେଲା ଆମର ଟିକେ ରିଫାଇନ୍ ତେଲ। ତ ସାଙ୍ଗମାନେ ମାତ୍ର ଏତିକି ଜିନିଷରେ ଆମେ ଆଜି ଲବଙ୍ଗୀ ବନେଇବା। ତ କେମିତି କ'ଣ ବନେଇବା ବୋଉ ଆଜି ଆପଣମାନଙ୍କୁ କହିବ। ତ ଚାଲନ୍ତୁ ଏବେ ଲବଙ୍ଗୀ ବନେଇବା ଷ୍ଟାର୍ଟ କରିବା। ଲବଙ୍ଗୀ ବନେଇବା ପାଇଁ ଆମେ ଫାଷ୍ଟ କ'ଣ କରିବା? ଆମେ ନେବା କିଛି ଲୁଣ, ଲୁଣ ନେଲେ, ତାପରେ ନେଲେ ମଇଦା, କିଛି ମଇଦା ଆଡ଼୍ କଲେ ସାଙ୍ଗମାନେ, ତାପରେ ନେଲେ କିଛି ଖାଇବା ସୋଡ଼ା। ସାଙ୍ଗମାନେ ଏଇଟା ହେଉଛି ଆମର ଖାଇବା ସୋଡ଼ା। ଦେଖନ୍ତୁ ସାଙ୍ଗମାନେ, ଅଳ୍ପ କିଛି ଆଡ଼୍ କଲେ ଆମେ ସାଙ୍ଗମାନେ ରିଫାଇନ୍ ତେଲ। ତାପରେ ସାଙ୍ଗମାନେ ମିଶ୍ରଣକୁ ଭଲ ଭାବେ ଗୋଳେଇ ଦେବା। ତାପରେ ଆମେ ଆଡ଼୍ କଲେ ଏଥିରେ ଅଳ୍ପ କିଛି ପାଣି। ସାଙ୍ଗମାନେ ପାଣି ଅଳ୍ପ ଦେବେ, ନହେଲେ ପାଣିଆ ହେଇଯିବ। ଦେଖନ୍ତୁ ସାଙ୍ଗମାନେ, ସାଙ୍ଗମାନେ ବୋଉ ଏଇଠି 3 ଥର ଆଡ଼୍ କଲାଣି ପାଣି। କ'ଣ ପାଇଁ ନା ଯଦି ବେଶୀ ହେଇଗଲା ତ ପାଣିଆ ହେଇଯିବ। ସେଥିପାଇଁ ଆପଣମାନେ ଦେଖିକି ଆଡ଼୍ କରିବେ, ବେଶୀ ଆଡ଼୍ କରିବେନି, ନହେଲେ ପାଣିଚିଆ ହେଇଯିବ। ସାଙ୍ଗମାନେ ଦେଖନ୍ତୁ, ମିଶ୍ରଣଟି ଏବେ ଆମର ରେଡ଼ି ହେଇଯାଇଛି ଭଲସେ। ୟାକୁ ଏବେ ଆମେ 5 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। ସାଙ୍ଗମାନେ କ'ଣ ପାଇଁ ଏଇଟା ଘୋଡ଼େଇକି ରଖିଦେଲା ବେଳେ ଏଇଟା ଆମର ଭଲସେ ଫୁଲିଯିବ ଆଉ ସଫ୍ଟ ବି ହେଇଯିବ, ଯାହାଫଳରେ କି ଆମକୁ ଲବଙ୍ଗୀ ବନେଇବାକୁ ସହଜ ହେବ। ତ ଏବେ ଆକୁ ଆମେ 5 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। ସାଙ୍ଗମାନେ ଲବଙ୍ଗୀକୁ 5 ମିନିଟ୍ ଘୋଡ଼େଇ ସାରିବା ପରେ ଏପଟେ ଦେଖନ୍ତୁ, ଆମେ ଗ୍ୟାସ୍ ଲଗେଇକିରି ଚିନିକି ନେଇକିରି ତାକୁ ଗରମ କରିକିରି ଶିରା ପ୍ରସ୍ତୁତ କରି ନେଇଛେ। ଆଉ ଏପଟେ ଦେଖନ୍ତୁ, ତେଲ ବି ଗରମ ହେବାକୁ ଆମେ ଛାଡ଼ି ଦେଇଛେ। ତ ଆସନ୍ତୁ ତେଲ ଗରମ ହେବା ଭିତରେ ଆଉ ଆମେ ଶିରା ପ୍ରସ୍ତୁତ କରିବା। ତ ଶିରା ପ୍ରସ୍ତୁତ କରିସାରିବା ପରେ ଆମେ ଲବଙ୍ଗୀ ବନେଇବା ଷ୍ଟାର୍ଟ କରିବା। ସାଙ୍ଗମାନେ ଏବେ ଅଲରେଡ଼ି ଆମର ଲବଙ୍ଗୀକୁ ଆମେ 5 ମିନିଟ୍ ପାଇଁ ଘୋଡ଼େଇକି ରଖିଥିଲେ। ଦେଖନ୍ତୁ, ତ ଅଲରେଡ଼ି ଏବେ ଆମର 5 ମିନିଟ୍ ହେଇ ଆସିଲାଣି। ତ ଏବେ ଚାଲନ୍ତୁ ବୋଉକୁ କହିବା ସିଆକୁ ବେଲିବା ଷ୍ଟାର୍ଟ କରିବ। ମାନେ ଲବଙ୍ଗୀ ଯେମିତି ବନା ହୁଏ, ଯେମିତି ସେପ୍ରେ ସିଆକୁ ବନେଇବା ଷ୍ଟାର୍ଟ କରିବ। ସାଙ୍ଗମାନେ ଫାଷ୍ଟ ଏମିତି ସାଙ୍ଗମାନେ ଛୋଟ ଛୋଟ ଗୁଳା କରିନେବେ।
तापर आमे किछि मैदा पकेइले तापर एबे आको आमे बेलिबा स्टार्ट करिबा। जेमती सांग माने रुटी बेला हुए से भली आको आमे गोलाई करी बेली नबा। सांग माने एमती जेबे आपण बेली सारिबे तापर आमे लवंग रो जो शेपटा सेटा आमे बनावा स्टार्ट करिबा। तो देखो सांग माने बो एबे लवंग रो शेपटा बनाउची। देखो सांग माने लवंगीटा केमती हमर बना हला। देखो सांग माने एई भली शेप रे एई शेप रे हमर लवंगीटा बना ହେଇଛି। बहुत दी पटे तार देखो सांग माने लवंगीटा केमती मार देइछि आ एई शेप रे ही लवंगीटा बना हुए। देखि रखंतु तो एई शेप रे ही बनेबे। सांग माने देखंतु एहीपरी शेप रे किछि हमर लवंगीटा बना सरी जाइछि। तो एबे चलंतु आकु एबे आमे छाणीबा। सांग माने देखंतु सीरा एबे आमे जो बसैथिले सेटा देखंतु सीरा एबे हमर रेडी हे गलानी। आउ एपटे तेल भी एट ए टाइम गरम हो गलानी। एबे आमे छाणीबा तापर ताकू सीरा रे पकेइबा। तो सांग माने आपण माने जो लवंगी देखुचंती आपण माने आकु चाहिले सीरा रे भी बुड़ेकी खाई परिबे, माने मीठा लवंगी करी खाई परिबे। नहले आपण चाहेबे जदि कि डायबिटीज अछंती तो आपण आकु बिना सीरा रे भी खाई परिबे, माने बिना मीठा रे करिकि भी खाई परिबे। तो एटा आमे सीरा वाला बनाउछु तो आमे मीठा करिकि खाइबू। देखो सांग माने तेल कड़े ऑलरेडी पड़ी जाइछि लवंगी। देखो सांग माने केमती नाली हे आसिलानी। देखंतु आ भल भाव फुली भी गलानी। सांग माने ये जो लवंग रे जो दिया हुए ये जो लवंगटा भंगा है सेटा न फिटी जावाई ये लवंगटा दिया हुए। आउ ये जो लवंगटा जो दिखाई भी निमी सॉरी लवंगटा आमर गोटे बास्ना भी आसे आउ अलग टेस्ट भी आसे तापाई। देखो सांग माने केमती नाली हो गलानी लवंगटा। एबे आको आमे सांग माने किछि समय तेल निगड़ी जा पे रखिदेबा तापर याको आबे सीरा रे पकेबा। देखो सांग माने एबे आको आमे गोटे प्लेट रे बाहर कर नैचे तापर याको आबे आमे सीरा रे पकेबा। देखंतु बो एबे पटे आउ दीटा छाडलानी।
ସାଙ୍ଗମାନେ ଦେଖନ୍ତୁ ଏ ଦୁଇଟା ନିମିକି ବି ଏବେ ଆମର ରେଡ଼ି ହେଇଗଲାଣି। ଏବେ ଆକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା ସାଙ୍ଗମାନେ। ସାଙ୍ଗମାନେ ଦେଖନ୍ତୁ ଏବେ ଆମର 4ଟା ନିମିକି ବନିକି ରେଡ଼ି ହେଇଯାଇଛି। ସାଙ୍ଗମାନେ ଏଇଟା ହେଉଛି ଆମର ବିନା ମିଠା ବାଲା ଅମିଠା। ତ ଏବେ ଆକୁ ଆମେ ଶିରାରେ ପକାଇବା ଗୋଟା ଗୋଟା କରି। ସାଙ୍ଗମାନେ ଲବଙ୍ଗୀଟା ଆମର ଚିନି ଶିରାରେ 1ରୁ 2 ମିନିଟ୍ ହେଲା ରହି ସାରିଲାଣି। ଏବେ ଆକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ସାଙ୍ଗମାନେ ଶିରାଟା ଯେଉଁ ହେଇଥିଲା ତ ସେଟା ଲବଙ୍ଗୀଟା ପୁରା କଡ଼େଇ ସହିତ ସେଠି ଲାଗିଯାଉଛି, ତ ବାହାରିବାରେ ଟିକେ ଅସୁବିଧା ହେଉଛି। ସାଙ୍ଗମାନେ ଦେଖନ୍ତୁ ଏବେ ଆମର ଗରମା ଗରମ ଲବଙ୍ଗୀ ପୁରା ରେଡ଼ି ହେଇଯାଇଛି। ଦେଖିପାରୁଥିବେ କେତେ ସୁନ୍ଦର ବି ଦେଖାଯାଉଛି। ସାଙ୍ଗମାନେ ଏବେ ଆପଣମାନେ ଚାହିଁଲେ ବହୁତ କମ୍ ଖର୍ଚ୍ଚରେ ବହୁତ କମ୍ ସମୟରେ ଆପଣମାନେ ଆକୁ ସନ୍ଧ୍ୟାବେଳେ ବନେଇକି ଖାଇପାରିବେ। ତ ଥରେ ବନେଇକି ନିଶ୍ଚୟ ଖାଆନ୍ତୁ ଆଉ କମେଣ୍ଟ କରି କହିବେ ସାଙ୍ଗମାନେ କେମିତି କ'ଣ ଲାଗିଲା। ଆଉ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଥିବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବେ ଆଉ ନିଜ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର ବି କରିବେ। ରହିଲି ସାଙ୍ଗମାନେ, ଥ୍ୟାଙ୍କ ୟୁ।